ସାଲେପୁର ବ୍ଲକ ସିଡ ପଞ୍ଚାୟତ ଛୋଟିନଟରା ଗ୍ରାମର ଗ୍ରାମେଶ୍ୱରୀ ମା କାଳୁଣୀ ଦେବୀଙ୍କ ବିଜେସ୍ଥଳୀରେ ତିନି ଦିନ ବ୍ୟାପୀ ଶ୍ରୀ ଶ୍ରୀ ସଙ୍କଟ ମୋଚନ ମହାବୀରଙ୍କ ନୂତନ ବିଗ୍ରହ ଭବ୍ୟ ମନ୍ଦିର ପ୍ରତିଷ୍ଠା ଏବଂ ଯଜ୍ଞ ମହୋତ୍ସବ ଯଥା ବିଧି ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଥମ ଦିବସରେ ନିକଟସ୍ଥ ଗୋବରୀ ନଦୀରୁ ଜଳ ଆଣି କଳସୀ ସ୍ଥାପନା କରାଯିବା ସହ ନୂତନ ବିଗ୍ରହଙ୍କୁ ଜଳାଭିଷେକ କରାଯାଇଥିଲା। ଦ୍ୱିତୀୟ ଦିବସରେ ପ୍ରଭୁ ଶ୍ରୀରାମଚନ୍ଦ୍ର ନଗର ପରିକ୍ରମା କାର୍ଯ୍ୟକ୍ରମ କରାଯାଇଛି। ତୃତୀୟ ଦିବସରେ ନୂତନ ବିଗ୍ରହଙ୍କ ନବଯୌବନ ଦର୍ଶନ ସହ ମନ୍ଦିର ପ୍ରବେଶ ପ୍ରତିଷ୍ଠା ଉତ୍ସବ ଏବଂ ଯଜ୍ଞର ପୁଣ୍ୟାହୁତି ସମାପନ ହୋଇଥିଲା। ଏହି ଅବସରରେ ପୁରା ଛୋଟି ନଟରା ଗ୍ରାମଟି ଶ୍ରୀରାମଙ୍କ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ସାଲେପୁରରୁ ଜାଗେଶ୍ୱରଙ୍କ ରିପୋର୍ଟ, A1 ଓଡ଼ିଶା। ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।